ରାଧେ ରାଧେ। ମଥୁରାର କାରାଗାର ଭିତରେ ମାତା ଦେବକୀ ଓ ବସୁଦେବଙ୍କୁ କଂସ ବାନ୍ଧି ରଖିଥିଲା। ଏକ ଅନ୍ଧକାର ରାତିରେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ ସ୍ୱୟଂ ନାରାୟଣ। ମୁହଁରେ ଦିବ୍ୟ ହସ, ମଥାରେ ମୟୂର ପଙ୍ଖ। ଆକାଶରୁ ଦିବ୍ୟ ସ୍ୱର ଆସିଲା, ବସୁଦେବ, ଏହି ଶିଶୁକୁ ଗୋକୁଳକୁ ନେଇଯାଅ। ବସୁଦେବ ଟକରିରେ କୃଷ୍ଣଙ୍କୁ ରଖି ବାହାରିଲେ। କାରାଗାର ସ୍ୱତଃ ଖୋଲିଗଲା। ଯମୁନା ନଦୀ ଶାନ୍ତ ହୋଇ ପଥ ଖୋଲିଲା। ଏହି ସମୟରେ ଶେଷନାଗ ତାଙ୍କର 1000 ମୁଣ୍ଡ ପ୍ରସାର କରି ଶ୍ରୀକୃଷ୍ଣଙ୍କ ଉପରେ ସୁରକ୍ଷା ଛତ୍ର ତିଆରି କଲେ। ବସୁଦେବ କୃଷ୍ଣଙ୍କୁ ଗୋକୁଳରେ ପହଞ୍ଚାଇ ମାତା ଯଶୋଦାଙ୍କ ପାଖରେ ଛାଡ଼ି ଆସିଲେ ଏବଂ ମାତା ଯଶୋଦାଙ୍କ କନ୍ୟା ସନ୍ତାନ ମାତା ଯୋଗମାୟାଙ୍କୁ ସାଙ୍ଗରେ ନେଇ ଆସିଲେ। କଂସ କାରାଗାର ମଧ୍ୟରେ ପୁତ୍ର ସନ୍ତାନକୁ ଦେଖିବାକୁ ନ ପାଇ କ୍ରୋଧିତ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାର୍ଟ 2 ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।